ଏହି ପାହାଡ଼ର ଦୃଶ୍ୟ ଜୋହାନ୍ସବର୍ଗରୁ ହାର୍ଟବିସପୁର୍ଟକୁ ଗଲାବେଳେ ଦେଖିବାକୁ ପାଇପାରିବେ। ହାର୍ଟବିସପୁର୍ଟ ଜୋହାନ୍ସବର୍ଗରୁ 50 କିଲୋମିଟର ଦୂରରେ ଅଛି ଏବଂ ଏହି ହାର୍ଟବିସପୁର୍ଟ ନର୍ଥ ୱେଷ୍ଟ ପ୍ରୋଭିନ୍ସରେ ଆସେ। ଆଉ ଏଇଠୁ ନର୍ଥ ୱେଷ୍ଟ ପ୍ରୋଭିନ୍ସ ଷ୍ଟାର୍ଟ ହୋଇଗଲା। এইটা ହେଉଛି ହାର୍ଟବିସପୁର୍ଟ କେବୁଲୱେକୁ ଯିବା ପାଇଁ ଗେଟ୍। ଏହି କେବୁଲୱେ ମର୍ଣ୍ଣିଂ 8:30ରେ ଖୋଲିଯାଏ। ତ 8:30ରୁ 9:30ରେ ଆସିଯିବେ, ନହେଲେ ବହୁତ ୱେଟ୍ କରିବାକୁ ପଡ଼ିବ। କେବୁଲ କାର୍ 2 ଟାଇପ୍ର ଅଛି। ଗ୍ରୀନ୍ କଲର୍ କେବୁଲ କାର୍ରେ 6 ଜଣ ବସିପାରିବେ, ଆଉ ଓପନ୍ କେବୁଲ କାର୍ରେ 2 ଜଣ ବସିପାରିବେ। ଆଉ ଏଇଟା ଓପନ୍ ଥିବାରୁ ଏଇଠି ବେଲ୍ଟ ଲଗେଇକି ବସିବାକୁ ପଡ଼ିବ। 45 ମିନିଟ୍ସ ୱେଟ୍ କଲା ପରେ ଯାଇକି ଆମ ନମ୍ବର ଆସିଛି। ଏହି କେବୁଲୱେର ଲେନ୍ଥ ହେଉଛି 1.2 କିଲୋମିଟର। ଆଉ ଯେଉଁ ମାଉଣ୍ଟେନକୁ ଯାଉଛୁ ସେଇ ମାଉଣ୍ଟେନର ହାଇଟ୍ ହେଉଛି 1600 ମିଟର। ଏହି କେବୁଲୱେକୁ ଯେବେ ବି ଆସିବେ ଶୀଘ୍ର ଆସିବେ, କାରଣ ଡେରିରେ ଆସିଲେ ଭିଡ଼ ବହୁତ ଥାଏ। ଆଉ 2 ନମ୍ବରରେ ହେଲା ଯେ 4:30ରେ ୟାକୁ କ୍ଲୋଜ୍ କରିଦିଆଯାଏ। ତ ଯଦି ଡେରିରେ ଆସିବେ ବେଶୀ ଏନ୍ଜୟ କରିପାରିବେନି, ତ ଶୀଘ୍ର ଆସିଲେ ଭଲ। ହଁ, ଆଉ ଗୋଟେ କଥା ଯେବେ ବି ଆସିବେ ୱେଦର ଚେକ୍ କରିକି ଆସିବେ, ନହେଲେ ବର୍ଷା ପବନ ହେଲେ ବି ୟାକୁ କ୍ଲୋଜ୍ କରି ଦିଆଯାଏ। ଆଉ 2-3 ମିନିଟ୍ରେ ଆମେ ପହଞ୍ଚିଯିବୁ। ଆଉ ଏଇଟା ଆମେ ପହଞ୍ଚିଗଲୁ। साउथ आफ्रिकार हार्टबीट जॉइंसबर्ग पाखरे अछि आ मु ठिया है केबुल ए पाखरे तो देखि पारुथिबे। तो चलतु देखा आज पहाड़ उपरर दृश्य। हैंडिकैप मानक पई व्हील चेयर भी व्यवस्था अच्छी, तो से माने भी माउंटेन रो टॉप लेवल को जाई परिबे। आउ एठी लोकल आर्टिस्ट माने तांको बैंड रो प्रमोशन करूछंती, तो चलंतु सुनिबा।
ଏଇଟା ଆକ୍ଚୁଆଲି ଆମେ ପାହାଡ଼ର ଟପ୍ ଲେଭେଲରେ ଅଛୁ। ଆଉ ଏଇଠି ରେଷ୍ଟୁରାଣ୍ଟ ଗୁଡ଼ା ଅଛି, ତ ଏମିତି ବେଞ୍ଚ ଡେସ୍କ ପକାଯାଇଛି ଯେଉଁଠିକି ବସିକି ଖାଇପାରିବେ। ଏ ପୁରାଟା ହେଉଛି ନର୍ଥ ୱେଷ୍ଟ ପ୍ରୋଭିନ୍ସ। ଆଉ ଯେଉଁ ଗ୍ରୀନ୍ କଲର୍ ଦେଖାଯାଉଛି ସେଇଠି ଆମେ ଥିଲୁ, ଆଉ ଏବେ ଉପରକୁ ଆସିଛୁ। এইটা ହେଉଛି ହାର୍ଟବିସପୁର ଡ୍ୟାମ୍, ଯେଉଁଠିକି ବୋଟ୍ରେ ବସିକି ପୁରା ମାଉଣ୍ଟେନ୍ର ଭ୍ୟୁ ଦେଖିପାରିବେ। ପାହାଡ଼ ଚାରିପଟେ ଏମିତି ରୋଡ୍ କରାଯାଇଛି, ଯେଉଁଠିକି ହ୍ୱିଲ୍ ଚେୟାରରେ ମଧ୍ୟ ବସିକି ବୁଲି ପାରିବେ। ଆଉ ଏଇଟା ସେକେଣ୍ଡ ଲେଭେଲରେ ଅଛି। এইটা সেকেন্ড লেভেল ଯେଉଁଠି ଆମେ ଓହ୍ଲେଇଥିଲୁ। ଆମେ ସେପଟେ ରୋଡ଼ରେ ଉପରକୁ ପଳେଇଲୁ, ଆଉ ଏଇପଟେ ଏମିତି ଚେୟାର ସବୁ ବିଛା ଯାଇଛି ଯେଉଁଠିକି ବସିକି ଆପଣ ଖାଇପାରିବେ। हेलो एटा गोटे चिल्ड्रेन्स प्ले एरिया आ ए गोटे आइसक्रीम रो पार्लर अछि आ मो पछ पटे रेस्टोरेंट अछि କ୍ଲୋଜ୍ ହେବାର ହୁଟର ବାଜିଗଲାଣି, ତ ବାହାରି ଯିବା ଏବେ। सनसेट टाइम ହେଇଥିବାରୁ ପାହାଡ଼ର ଭ୍ୟୁ ବହୁତ ହି ବଢ଼ିଆ ଦେଖାଯାଉଛି। जदि चैनल रे नुआ आसिचंती ताहले प्लीज सब्सक्राइब करिदेबे। आउ देखा हबो पुणी गोटे नेक्स्ट न्यू वीडियो रे। आजिरो वीडियोटी केमती लागिला
कमेंट द्वारा निश्चय जणेबे। ओके बाय, थैंक यू।